ଏବେ ଆମେ ପଢ଼ିବା ଫିଚର୍ସ ଅଫ୍ କମ୍ପ୍ୟୁଟରାଇଜ୍ଡ ଏକାଉଣ୍ଟିଂ। କମ୍ପ୍ୟୁଟରାଇଜ୍ଡ ଏକାଉଣ୍ଟିଂ ସିଷ୍ଟମ୍ ଯେଉଁ ଆମେ ପଢ଼ିଲେ, ସେ କମ୍ପ୍ୟୁଟରାଇଜ୍ଡ ଏକାଉଣ୍ଟିଂ ସିଷ୍ଟମ୍ର ବୈଶିଷ୍ଟ୍ୟ ବା ଗୁଣଗୁଡ଼ିକ କ'ଣ କ'ଣ, ଭଲ ଗୁଣଗୁଡ଼ିକ କ'ଣ, ଖରାପ ଗୁଣଗୁଡ଼ିକ କ'ଣ, ଏସବୁ ଆମେ ପଢ଼ିବା କମିଂ କ୍ଲାସ୍ ମାନଙ୍କରେ। ବର୍ତ୍ତମାନ ଫିଚର୍ସ ପଢ଼ିବା, ଫିଚର୍ସ ଯାହା ଭଲ ଗୁଣ ମଧ୍ୟ ସେଇଆ ବୋଲି ତୁମେ ଲେଖିଦେଇପାରିବ। ପ୍ରଥମ, ଇଟ୍ ଇଜ୍ ସିମ୍ପଲ୍ ଆଣ୍ଡ ଇଣ୍ଟିଗ୍ରେଟେଡ଼। ଏହା ବହୁତ ସରଳ ହୋଇଥାଏ, କାମ କରିବାକୁ ସହଜ ହୋଇଥାଏ ଏହି କମ୍ପ୍ୟୁଟରାଇଜ୍ଡ ଆକାଉଣ୍ଟିଂ ସିଷ୍ଟମ୍ ଜରିଆରେ, ଆଉ ଇଣ୍ଟିଗ୍ରେଟେଡ଼, ସବୁ ଜିନିଷ ଏକତ୍ରିତ ହୋଇକି ଥାଏ ଏଠି। ଇଟ୍ ଫଙ୍କସନ୍ସ ଏଟ୍ ମଚ୍ ହାୟର ସ୍ପିଡ଼। ଏହା ବହୁତ ସ୍ପିଡ଼୍ରେ କାମ କରେ। ଆମେ ମାନୁଆଲ୍ ଆକାଉଣ୍ଟିଂ ଯେତେବେଳେ କରନ୍ତି ବହୁତ ସ୍ଲୋ କାମ ହୁଏ, ମଣିଷଟେ କେତେ ବାଟ କରିପାରିବ, କିନ୍ତୁ କମ୍ପ୍ୟୁଟରାଇଜ୍ଡ ଆକାଉଣ୍ଟିଂ ସିଷ୍ଟମ୍ରେ କମ୍ପ୍ୟୁଟର ଦ୍ୱାରା ଯେହେତୁ କାମ ହେଉଛି, ତ ନିଶ୍ଚିତ ଭାବରେ ବହୁତ ସ୍ପିଡ଼୍ରେ କାମ ହୋଇପାରେ। ଇଟ୍ ଫଙ୍କସନ୍ସ ୱିଥ୍ ହାଇ ଡିଗ୍ରୀ ଅଫ୍ ଆକ୍ୟୁରେସି। ଏହା କାର୍ଯ୍ୟ କରେ ୱିଥ୍ ହାଇ ଡିଗ୍ରୀ ଅଫ୍ ଆକ୍ୟୁରେସି। ଆକ୍ୟୁରେସି ମାନେ ସଠିକତା, ଯେଉଁ ପୁରା ସଠିକ୍ ପରିମାଣରେ ଯାହା ଯାହା ସଠିକ୍ ସମୟରେ ଯାହା ଯାହା ହେବା କଥା ସେସବୁ ହୁଏ, ହାଇ ଡିଗ୍ରୀ ଅଫ୍ ଆକ୍ୟୁରେସି ଅନୁସାରେ କାର୍ଯ୍ୟ ହୁଏ। ଇଟ୍ ପ୍ରୋଭାଇଡ଼୍ସ ରିଲାଏବୁଲ୍ ଡାଟା। ଡାଟା ମଧ୍ୟ ଯାହା ଇଏ ପ୍ରଦାନ କରେ ତାହା ବହୁତ ରିଲାଏବୁଲ୍ ହୋଇଥାଏ, ଭରସା ଯୋଗ୍ୟ ଡାଟା ଇଏ ପ୍ରଦାନ କରେ। ଇଟ୍ ପରଫର୍ମସ୍ ଡାଇଭର୍ସ ଟାସ୍କ, ବିଭିନ୍ନ ପ୍ରକାରର କାମକୁ ଏକା ସାଙ୍ଗରେ ଇଏ କରିପାରେ। ଇଟ୍ ପ୍ରୋଭାଇଡ଼୍ସ ଗ୍ରେଟର ଟ୍ରାନ୍ସପେରେନ୍ସି। ଟ୍ରାନ୍ସପେରେନ୍ସି ମାନେ ସ୍ୱଚ୍ଛତା ହେବା ଯେଉଁ ରହିଲା ୟା ଦେହରେ ହେଇପାରେ। ଯେତେବେଳେ ମାନୁଆଲ୍ ଆକାଉଣ୍ଟିଂ ଆମେ କରନ୍ତି ସେତେବେଳେ 500 କୁ 5000 ଲେଖିଦେବା, ଜାଣିଶୁଣିକି ଘୋଟାଲା କରିବା, ଏଇସବୁ ହେଇପାରିବ, କିନ୍ତୁ କମ୍ପ୍ୟୁଟରାଇଜ୍ଡ ଆକାଉଣ୍ଟିଂ ସିଷ୍ଟମ୍ରେ ସେଇଟା ପ୍ରାୟତଃ କମିଯାଏ, ସେମିତି ହେଇପାରେ ନାହିଁ। ଟ୍ରାନ୍ସପେରେନ୍ସି ବହୁତ ଅଧିକା ଇଏ ପ୍ରଦାନ କରେ ଆମକୁ। ଇଟ୍ ପ୍ରୋସେସେସ୍ ଡାଟା ଏକର୍ଡିଂ ଟୁ ଦ ସାଇଜ୍ ଅଫ୍ ଦ ବିଜନେସ୍। ବିଜନେସ୍ର ସାଇଜ୍ ଅନୁସାରେ ଇଏ ଡାଟାକୁ ପ୍ରୋସେସ୍ କରେ। ଛୋଟ ବିଜନେସ୍ ହେଲେ, ଛୋଟ ସାଇଜ୍ର ବିଜନେସ୍ ହେଲେ ସେଇ ଅନୁସାରେ ଇଏ ଡାଟାକୁ ପ୍ରୋସେସ୍ କରେ। ବଡ଼ ସାଇଜ୍ର ବିଜନେସ୍ ପାଇଁ ଇଏ ମଧ୍ୟ ତା'ର ବିଭିନ୍ନ ଅଲଗା ପ୍ରୋସିଜିଓର ଅନୁସାରେ ଡାଟାକୁ ପ୍ରୋସେସ୍ କରେ। ଇଟ୍ ଅଫର୍ସ ଏନ୍ ଅନ୍ଲାଇନ୍ ଫେସିଲିଟି ଟୁ ଷ୍ଟୋର୍ ଆଣ୍ଡ ପ୍ରୋସେସ୍ ଦ ଟ୍ରାଞ୍ଜାକ୍ସନ୍। ଟ୍ରାଞ୍ଜାକ୍ସନ୍ଗୁଡ଼ିକୁ ସେଭ୍ କରିକି ରଖିବା ଆଉ ପ୍ରୋସେସ୍ କରିବା ପାଇଁ ଅନ୍ଲାଇନ୍ ଫେସିଲିଟି ପ୍ରଦାନ କରେ କିଏ, କମ୍ପ୍ୟୁଟରାଇଜ୍ଡ ଆକାଉଣ୍ଟିଂ ସିଷ୍ଟମ୍।